ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟିଏ ରେସିପିରେ। ତେବେ ଆଜି ମୁଁ ରୋଷେଇ କରିଛି ପତ୍ରକୋବି ଏବଂ କ୍ୟାପ୍ସିକମ୍ର ମିକ୍ସ ଭଜା। ଏହା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ ଏହା ବହୁତ ଟେଷ୍ଟ ଲାଗିଥାଏ। ତ ପତ୍ରକୋବି କ୍ୟାପ୍ସିକମ୍ ଭଜା ବନାଇବା ପାଇଁ ମୁଁ ସବୁ କ'ଣ କ'ଣ ସାମଗ୍ରୀ ନେଇଛି, ସେଥିପାଇଁ ମୁଁ ନେଇଯାଇଛି ଏଠି ପତ୍ରକୋବି, ପତ୍ରକୋବି ନେଇଯାଇଛି ଗୋଟେ, ତାକୁ ଧୋଇକି ଭଲ ଭାବରେ କାଟିକି ନେଇଯାଇଛି, ଏବଂ ଦୁଇଟା କଞ୍ଚା ଲଙ୍କା, ଗୋଟେ ଗାଜର, ଗୋଟେ ଟମାଟୋ, ଦୁଇଟି ଆଳୁ ଏବଂ ଗୋଟେ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଗୁଡ଼ାକୁ ଏମିତି ବଡ଼ ବଡ଼ କରି ସାଇଜ୍ର କାଟି ଦେଇଛି। ସବୁଯାକ ପନିପରିବା ମୁଁ ଧୋଇକି କାଟିକି ନେଇଯାଇଛି। ତା ସହିତ ନେଇଯାଇଛି କିଛି ବାଟୁଳା ଚଣା। ଚଣାଟା ମଧ୍ୟ ପତ୍ରକୋବିରେ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ, ଏବଂ ଦୁଇଟି ତେଜପତ୍ର। ତେବେ ଏଠି କହି ରଖିକି ମୁଁ ଚଣାଟାକୁ ସିଝେଇକି ନେଇଯାଇଛି। ଏବେ ମୁଁ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇସାରିଲା ପରେ ସେଥିରେ ଏବେ ଦେଇଦେବି ମୁଁ ସୋରିଷ ତେଲ। ସୋରିଷ ତେଲ ପ୍ରାୟତଃ 2 ସ୍ପୁନ୍ ଅଧିକ ଟିକେ ଦେଉଛି। ତେଲ ତାତିଗଲା ପରେ ସେଥିରେ ଏବେ ମୁଁ ପକାଇଦେବି ଜିରା, ସୋରିଷ ଏବଂ କାଟିକି ରଖିଥିବା କଞ୍ଚା ଲଙ୍କା, ତା ସହିତ ତେଜପତ୍ର ମଧ୍ୟ ଦେଇଦେବି। ତ ଏସବୁ ଗୁଡ଼ିକ ଭଲ ଭାବରେ ଟିକେ ଭାଜି ହେଇଗଲେ ସେଥିରେ ମୁଁ କାଟିକି ରଖିଥିବା ଆଳୁକୁ ଦେଇଦେବି। ଆଳୁଟାକୁ ଏଠି ଟିକେ ଭଲ ଭାବରେ ମୁଁ ଭାଜିଦେବି। ପ୍ରାୟତଃ 2 ମିନିଟ୍ କି 3 ମିନିଟ୍ ଟିକେ ଭଲ ଭାବରେ ଆଳୁଟାକୁ ମୁଁ ଏଠି ଭାଜି ଦେଉଛି। ତେବେ ଆଳୁଟା କିଛି ସମୟ ଭାଜି ହେଇସାରିଲା ପରେ ସେଥିରେ କାଟିକି ରଖିଥିବା ଗାଜର, ଏଠି ଗାଜରକୁ ମଧ୍ୟ ମୁଁ ଦେଇଦେଲି ଏବଂ ଗାଜରକୁ ମଧ୍ୟ କିଛି ସମୟ ଭାଜିଦେବି। ଗାଜରକୁ 2 ମିନିଟ୍ ଭାଜି ସାରିଲା ପରେ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଭାଜିଦେବି। ସବୁ ପନିପରିବା ଗୁଡ଼ିକ ପ୍ରାୟତଃ 3 ମିନିଟ୍ କିମ୍ବା 4 ମିନିଟ୍ ଟିକେ ଭଲ ଭାବରେ ଭାଜିଦେବେ ଏବଂ ତାକୁ ଘୋଡ଼େଇ ଦେବେ। ପ୍ରାୟତଃ 5 ମିନିଟ୍ ଖଣ୍ଡେ ଘୋଡ଼େଇ ସାରିଲା ପରେ ମୁଁ ଏବେ ପୁଣି ପ୍ଲେଟ୍ କାଢ଼ି ଦେଉଛି। ତାକୁ ଭଲ ଭାବରେ ଆଉ ଟିକେ ଘାଣ୍ଟି ଦେବି ଏବଂ ସେଥିରେ କାଟିକି ରଖିଥିବା ପତ୍ରକୋବିକୁ ମଧ୍ୟ ଦେଇଦେବି। ପତ୍ରକୋବି ଦେଇ ସାରିଲା ପରେ ସେଥିରେ ଢାଙ୍କୁଣୀ ଘୋଡ଼େଇ ଦେବି। ତ ଫ୍ରେଣ୍ଡସ୍, ଏଠି କହି ରଖେ କି ମୁଁ ଯେତେବେଳେ ଢାଙ୍କୁଣୀ ଘୋଡ଼େଇକି କାଢ଼ିଲି ତ ସେତେବେଳେ ସବୁ ଗୁଣ୍ଡ ଲୁଣ ପକାଇଥିଲି ଏବଂ କାଟିକି ରଖିଥିବା ଟମାଟୋ ଏବଂ ବାଟୁଳା ଚଣା ମଧ୍ୟ ପକାଇଥିଲି, କିନ୍ତୁ ସେ ଭିଡ଼ିଓଟା ମୋର ସୁଟ୍ ହେଇପାରିଲାନି। ସେତେବେଳେ କ୍ୟାମେରା ଅଫ୍ ଥିଲା, ମୋର ଆଉ ଏତେ ଲୟ ନଥିଲା, ତ ସରି ସେଥିପାଇଁ। ତେବେ ମୁଁ ପ୍ରୋସେସ୍ଟା କହିଦେଉଛି। ପତ୍ରକୋବି ଯେତେବେଳେ ପାଣି ଟିକେ ଶୁଖି, ପାଣି ଯେତେବେଳେ ବାହାରି ପଡ଼ିଲା ସେତେବେଳେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋ ଏବଂ ବାଟୁଳା ଚଣା ଦେଇଦେଲି ଏବଂ ସେଥିରେ ଗୁଣ୍ଡ ମସଲା ଦେଇଦେଲି। ଗୁଣ୍ଡ ମସଲାରେ ମୁଁ ଦେଇଥିଲି ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଏବଂ ଚିନି ମଧ୍ୟ 2 ସ୍ପୁନ୍ ଦେଇଥିଲି। ତ ସବୁ ପନିପରିବା ଗୁଡ଼ାକ ମୁଁ ଘାଣ୍ଟି ସାରିଲା ପରେ ସେ ତାକୁ ପୁଣି ଘୋଡ଼େଇ ଦେଇଥିଲି। ତ ଢାଙ୍କୁଣୀ ମୁଁ ଏବେ କାଢ଼ିଦେଲି। ଢାଙ୍କୁଣୀ କାଢ଼ିଲା ବେଳେ ପତ୍ରକୋବିରୁ ସେତେବେଳେ ବହୁତ ପାଣି ମଧ୍ୟ ବାହାରି ପଡ଼ିଥିଲା। ତ ପତ୍ରକୋବିରୁ ତ ପାଣି ଅବଭିୟସଲି ବାହାରିଲେ ଭଜାର ଆଉ କିଛି ପାଣି ଦେବା ଦରକାର ନାହିଁ। ତ ସେ ପାଣିରେ ହିଁ ସବୁ ପନିପରିବା ଗୁଡ଼ାକ ଭଲ ଭାବରେ ସିଝି ଯାଇଥିଲା। ତ ଫ୍ରେଣ୍ଡସ୍, ଏମିତି ଯଦି ସବୁ ପନିପରିବା ଗୁଡ଼ାକ ମିକ୍ସ ଭେଜ୍ କରିବା ତାହେଲେ ତା'ର ବାସ୍ନା ଅଲଗା ହେବା ସହିତ ଟେଷ୍ଟ ମଧ୍ୟ ଅଲଗା ହେଇଥାଏ। ତ ଏଠି ମୋର ଏବେ ପ୍ରାୟତଃ ପତ୍ରକୋବି ଭଜା ଅଧା ସିଝି ଆସିଲାଣି। ମୁଁ ଏବେ ତାକୁ ଭଲ ଭାବରେ ଆଉ ଟିକେ ଘାଣ୍ଟି ଦେଉଛି। ଆଳୁ ମଧ୍ୟ, ସବୁ ପନିପରିବା ଗୁଡ଼ାକ ମଧ୍ୟ ଭଲ ଭାବରେ ସିଝି ଆସିଲାଣି। ତ ଏଠି ଆମର ଏବେ ପ୍ରସ୍ତୁତ ହୋଇଗଲା ପତ୍ରକୋବି କ୍ୟାପ୍ସିକମ୍ର ମିକ୍ସ ଭଜା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ମୁଁ ମୋ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। Bye friends.